ଗୋଟେ ବଡ଼ ଖବର ଉପରେ ନଜର ପକାଇବା। ବରିଷ୍ଠ ସାମ୍ବାଦିକ ରୋହିତ ସର୍ଦ୍ଦାନା ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଯାଇଛି। ଯାହା ସୂଚନା ରହିଛି କି ହାର୍ଟ ଆଟାକ୍ରେ ରୋହିତ ସର୍ଦ୍ଦାନାଙ୍କର ଆଜି ମୃତ୍ୟୁ ହୋଇଛି। କିଛିଦିନ ପୂର୍ବରୁ ସେ କରୋନାରେ ଆକ୍ରାନ୍ତ ଥିଲେ। ନୋଏଡ଼ାର ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଜାତୀୟ ଗଣମାଧ୍ୟମର ଲୋକପ୍ରିୟ ଉପସ୍ଥାପକ ବା ଜାତୀୟ ଗଣମାଧ୍ୟମ ଆସ୍ତକର ସେ ବେଶ୍ ଲୋକପ୍ରିୟ ଉପସ୍ଥାପକ ଥିଲେ ଏବଂ ଦଙ୍ଗଲ ପାଇଁ ସେ ବେଶ୍ ମଧ୍ୟ ପରିଚିତ ଥିଲେ। ଏବଂ ତାଙ୍କର ନିଆରା ଶୈଳୀ ଯେଉଁ ରହିଥିଲା ଖବର ପରିବେଷଣର ଏବଂ ତାଙ୍କର ଆଲୋଚନା କରିବାର ଯେଉଁ ତରିକା ରହିଥିଲା ତାହା ସମସ୍ତଙ୍କୁ ଲୋକପ୍ରିୟ କରାଇଥିଲା। ଯେତେ ସବୁ ରହିଛନ୍ତି ଟେଲିଭିଜନ ଦୁନିଆରେ ଯେତେ ସବୁ ରହିଛନ୍ତି ଦର୍ଶକ ଯେଉଁମାନେ ରହିଛନ୍ତି ତାଙ୍କୁ ବେଶ୍ ପସନ୍ଦ କରୁଥିଲେ ଏବଂ ଖାସ୍ କରି ମିଡ଼ିଆ ଜଗତରେ ମଧ୍ୟ ତାଙ୍କ ପାଇଁ ସେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରଚିଥିଲେ। ତାଙ୍କର ମୃତ୍ୟୁରେ ମିଡ଼ିଆ ଜଗତରେ ଶୋକର ଛାୟା ଖେଳିଯାଇଛି। ରୋହିତ ସର୍ଦ୍ଦାନା ଆଉ ନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ବିକାଶ ରହିଛନ୍ତି। ବିକାଶ, ନିହାତି ଭାବରେ ଆଉ ଶୁଣିବାକୁ ମିଳିବନି ସେ ଆବାଜ ଯାହାକି ଯେତେବେଳେ ସନ୍ଧ୍ୟା 5 ଘଣ୍ଟାରେ ବାଜେ ସେତେବେଳେ ଗୋଟେ ଆବାଜ ଆସେ କି ନମସ୍କାର ସାମକୁ 5 ବଜ ଚୁକେ ହେ ଅର୍ ମେ ହୁଁ ରୋହିତ ସର୍ଦ୍ଦାନା ଆପ୍ ଦେଖରେ ଦଙ୍ଗଲ। ଏ କଥା ଆଉ ଶୁଣିବାକୁ ମିଳିବନି ବିକାଶ। 2017 ମସିହାରୁ ଆଜତକ୍ ଜଏନ୍ କରିବା ପରେ ଦଙ୍ଗଲକୁ ନେଇ ପୁରା ଦେଶରେ ଚର୍ଚ୍ଚା ଥିଲା। ଦଙ୍ଗଲ ଶୋ ମାଧ୍ୟମରେ ଦେଶର ବିଭିନ୍ନ ଇସ୍ୟୁକୁ ରିପ୍ରେଜେଣ୍ଟ କରିଥିଲେ ରୋହିତ ସର୍ଦ୍ଦାନା, ଜଣେ ବରିଷ୍ଠ ସାମ୍ବାଦିକ, ପ୍ରଭାବଶାଳୀ ସାମ୍ବାଦିକ ଥିଲେ। ଜାତୀୟ ଗଣମାଧ୍ୟମରେ ଯେଉଁ ଦୁଃଖଦ ଖବର ଆସି ପହଞ୍ଚିଛି ଯେ ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ଯାହା ଖବର ଆସୁଛି ଯେ ତାଙ୍କର ହାର୍ଟ ଆଟାକ୍ରେ ତାଙ୍କର ଦେହାନ୍ତ ହୋଇଛି କହିପାରିବା। ରୋହିତ ସର୍ଦ୍ଦାନାଙ୍କ ମୃତ୍ୟୁ ଏକ ବଡ଼ ପ୍ରକାର ବଡ଼ କ୍ଷତି ଭାରତୀୟ ମିଡିଆ ଜଗତ ପାଇଁ। ଯେଉଁଭଳି ଭାବରେ ସେ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ଉପସ୍ଥାପନା କରୁଥିଲେ, ଅନେକ ଦର୍ଶକ ତାଙ୍କର ପ୍ରଶଂସକ ଥିଲେ, ଅନେକ କ୍ଷେତ୍ରରେ ସେ ନିଜ ମତ ଦେଇଛନ୍ତି। ସେ ଜି ନ୍ୟୁଜ୍ର ନିଜ କ୍ୟାରିୟର ଯେତେବେଳେ ସେତେବେଳେ ଟ୍ରାଲ୍ ଠୋକେକୁ ନେଇ ଚର୍ଚ୍ଚା ହଉଥିଲା, ସେତେବେଳେ ଜି ନ୍ୟୁଜ୍ରେ ଥିଲେ, ସତରେ ଆଜତକ୍ ଆସିଲେ, ଆଜତକ୍ରେ ଦଙ୍ଗଲକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ହଉଥିଲା। ବଡ଼ କଥା ହେଲା ସାମ୍ବାଦିକତାରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଏବଂ ପ୍ରଦର୍ଶନ ପାଇଁ ଯେଉଁଭଳି ଭାବେ ପ୍ରସଙ୍ଗକୁ ନେଇଥିଲେ 2018 ମସିହାରେ। ବିଲକୁଲ ବିକାଶ, ସେ ରାଜନୀତି ହେଉ ବା ବଜେଟ୍ ହେଉ ବା ସ୍ପୋର୍ଟସ୍ ହେଉ ବା ଯେକୌଣସି ଲୋକମାନଙ୍କ କଷ୍ଟ ମାନେ ଯେଉଁ ଲୋକଙ୍କ ସମସ୍ୟା କଥା ହେଉ, ଖୁବ୍ ସୁନ୍ଦର ଭାବରେ ସେ ଉପସ୍ଥାପନା କରିଥିଲେ ଯେଉଁଥିପାଇଁ ସେ ବେଶ୍ ପରିଚିତ ଥିଲେ ସମସ୍ତଙ୍କ ପାଖରେ, ପରିଚିତ ମଧ୍ୟ ଥିଲେ। ଏବଂ ତାଙ୍କର ଫ୍ୟାନ୍ ଫଲୋଇଂ କଥା କହିବା, ଅନେକ ଫ୍ୟାନ୍ ଥିଲେ, ବେଶୀ ବୟସ ମଧ୍ୟ ତାଙ୍କର ନଥିଲା, ବହୁତ ଫ୍ୟାନ୍ ଫଲୋଇଂ ଥିଲେ। ଏବଂ ତାଙ୍କର ଯେଉଁ ଖବର ଆସି ପହଞ୍ଚୁଛି ଆକୁ ନେଇ ଏବେ ସୋସିଆଲ ମିଡିଆରେ ଟ୍ୱିଟ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଅନେକ ବରିଷ୍ଠ ସାମ୍ବାଦିକ କହିପାରିବା ସେମାନେ ସବୁ ଦୁଃଖଦ ଖବରକୁ ନେଇକି ଦୁଃଖ ପ୍ରକାଶ କରୁଛନ୍ତି। ଏମାନେ ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ରୋହିତ ସର୍ଦ୍ଦାନା ଆଉ ତାଙ୍କ ଗହଣରେ ନାହାନ୍ତି। ଯେଉଁ ସାମ୍ବାଦିକ ସନ୍ଧ୍ୟା ହେଲେ ମାନେ ଟିଭି ସ୍କ୍ରିନ୍କୁ ଆସୁଥିଲେ, ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ଅନେକ ବଡ଼ ବଡ଼ ନେତା ମନ୍ତ୍ରୀଙ୍କୁ ସିଧାସଳଖ ପ୍ରଶ୍ନ ପଚାରୁଥିଲେ, ସିଏ ଏବେ ଆଉ ନାହାନ୍ତି। ଯେ ଏଇ ଯୋଉ ଦୁଃଖଦ ଖବର ଆସିଛି ନିହାତି ଭାବେ ଭାରତୀୟ ସାମ୍ବାଦିକ ଜଗତ ପାଇଁ ବଡ଼ କ୍ଷତି। ବିକାଶ, ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା ରିପବ୍ଲିକ ଭାରତର ଯିଏ ରହିଥିଲେ ପପୁଲାର ଆଙ୍କର ବିକାଶ ଶର୍ମାଙ୍କୁ ହରାଇଥିଲେ ଏବଂ ଏବେ ରୋହିତ ସର୍ଦ୍ଦାନା, ଯେମିତି ଲାଗୁଛି ଭଗବାନ ନିଷ୍ଠୁର ହେଉଛନ୍ତି ଏବଂ ଆହୁରି ଯେ କେତେ ଲୋକଙ୍କୁ ଏମିତି ଛଡ଼ାଇ ନେବେ ତାର ହିସାବ ନାହିଁ। ତେଣୁ ଲୋକମାନେ ଏଠି କେତେ ସଚେତନ ହେବାର ଆବଶ୍ୟକତା ରହିଛି ବିକାଶ, ଏସବୁ ଗୋଟେ ଗୋଟେ ଛୋଟ ଉଦାହରଣ ମଧ୍ୟ। ନିହାତି ଭାବେ ଦେଖନ୍ତୁ, ଯୋଉ କୋରୋନା ମହାମାରୀର ସେକେଣ୍ଡ ୱେଭ୍ ଆସୁଛି, ଏହା ସହିତ ଭାରତ ଯୁଝୁଛି। ଏଠି ଯଦି ଲୋକମାନେ ବୁଝିବେନି ଯେ କେତେ ବଡ଼ ବଡ଼ ଲୋକ, କେତେ ଯୋଉମାନେ ରିପ୍ରେଜେଣ୍ଟ କରୁଛନ୍ତି ଦେଶକୁ, ଯୋଉମାନେ ଆଗଧାଡ଼ିର ଯୋଦ୍ଧା କହିପାରିବା, ସେମାନଙ୍କର ମୃତ୍ୟୁ ଘଟୁଛି, ସିନିୟର ଜର୍ଣ୍ଣାଲିଷ୍ଟଙ୍କର ମୃତ୍ୟୁ ଘଟୁଛି, ଆଗରୁ ଜଣେ ରିପବ୍ଲିକଙ୍କର ସାମ୍ବାଦିକଙ୍କର ମୃତ୍ୟୁ ଘଟିଥିଲା, ଇଏ ଏକ ମେସେଜ ଯେ ଏ ବେମାରୀ କିଛି ଛୋଟ ମୋଟ ବେମାରୀ ନୁହଁ। ଲୋକଙ୍କୁ ପ୍ରସ୍ତୁତ ରହିବାକୁ ପଡିବ, ନିଜେ ସଚେତନ ହେବାକୁ ପଡିବ, ନିଜେ ନିଜେ ସେ ଯୋଉ ଗାଇଡଲାଇନ୍ ହେଉଛି ସେସବୁ ଗାଇଡଲାଇନ୍କୁ ମାନିବାକୁ ପଡିବ। ନହେଲେ ଏମିତି ଚାଲିଥିବ, ଯଦି ମୁକାବିଲା ଆମେ ନିଜ ଆଡୁ କରିବା ନାହିଁ ତେବେ କୋରୋନା ସହିତ ଆମେ ଯୁଝି ପାରିବାନି। ଏମିତି ଦୁଃଖଦ ଖବର ଦେଖିବାକୁ ପୁଣି ଥରେ ମିଳିପାରିବ। ଧନ୍ୟବାଦ। ଧନ୍ୟବାଦ ବିକାଶ, ରହିଲାମ ପ୍ରତିନିଧି ବିକାଶ ସ୍ୱାଇଁ। ତେବେ ନିହାତି ଭାବରେ ସମସ୍ତଙ୍କୁ ଦୋହଲେ ଦେଲା ବୋଲି ଖବର ରୋହିତ ସର୍ଦ୍ଦାନା, ଯିଏ ବରିଷ୍ଠ ସାମ୍ବାଦିକ ରହିଥିଲେ, ଆଜ ତକ୍ର ସେ ବରିଷ୍ଠ ସାମ୍ବାଦିକ ରହିଥିଲେ, ପୂର୍ବରୁ ସେ ଜି ନ୍ୟୁଜ୍ରୁ କାମ ଆରମ୍ଭ କରିଥିଲେ। ତାଙ୍କର ଯେଉଁ ନିଆରା ଶୈଳୀ, ଉପସ୍ଥାପନର ଶୈଳୀ, ନ୍ୟୁଜ୍ର ଯେଉଁ ଉପସ୍ଥାପନର ଶୈଳୀ, ନିଶ୍ଚିତ ଭାବରେ ସମସ୍ତଙ୍କୁ ବେଶ୍ ତାଙ୍କ ମାନେ ଲୋକଙ୍କ ପାଖରେ ବେଶ୍ ଲୋକପ୍ରିୟ କରାଇଥିଲା। ତାଙ୍କର ଯେଉଁ ନିର୍ଭୀକ ସାମ୍ବାଦିକତା ପାଇଁ ସେ ବେଶ୍ ପରିଚିତ ଥିଲେ ଏବଂ ଖାସ୍ କରି ତାଙ୍କର ଯେଉଁ ଶୋ ରହିଥିଲା ଦଙ୍ଗଲ ପାଇଁ ସେ ବେଶ୍ ପରିଚିତ ଥିଲେ। ତେବେ ହାର୍ଟ ଆଟାକ୍ରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ କିଛି ଦିନ ହେବ ସେ କରୋନାରେ ବି ଆକ୍ରାନ୍ତ ଥିଲେ, ତେଣୁ ସନ୍ଦେହ କରାଯାଉଛି କି ହୁଏତ ଯେହେତୁ ସେ କରୋନାରେ ଆକ୍ରାନ୍ତ ଥିଲେ ଏବଂ ଯାହା ସିମ୍ପଟମ୍ସ ଡକ୍ଟର କହୁଛନ୍ତି କି ଯେହେତୁ ଏହା ଲଙ୍ଗସ୍କୁ ଆଟାକ୍ କରୁଛି, ତେଣୁ ହୁଏତ ତାଙ୍କର ହାର୍ଟ ଆଟାକ୍ରେ ମୃତ୍ୟୁ ହୋଇଥିବା ଯାହା ସୂଚନା ଆସି ମିଳିପାରୁଛି। ତେଣୁ ନିହାତି ଭାବରେ ଏଇଟା ଗୋଟେ ମିଡ଼ିଆ ଜଗତ ପାଇଁ, ଖାଲି ଯେ ଜାତୀୟ ନୁହେଁ ଆଞ୍ଚଳିକ ମିଡ଼ିଆ ଜଗତ ପାଇଁ ମଧ୍ୟ ଏଇଟା ଗୋଟେ ବିରାଟ ବଡ଼ ମାନେ କ୍ଷତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ବିକାଶ ଶର୍ମା ଜୀ ରିପବ୍ଲିକ ଭାରତର ଯେ ବରିଷ୍ଠ ସାମ୍ବାଦିକ ରହିଥିଲେ, ତାଙ୍କର ମଧ୍ୟ ଏଭଳି କରୋନାରେ ମୃତ୍ୟୁ ହୋଇଥିଲେ ଏବଂ କେବଳ ଯେ ରୋହିତ ଏବଂ ବିକାଶ ତା ନୁହେଁ, ଏଭଳି ଅନେକ ସାମ୍ବାଦିକ କିଛିଦିନ ଯଦି ଆମେ ଦେଖିବା ବର୍ତ୍ତମାନ ଖବରକାଗଜର ଶିରୋମୁଣ୍ଡନ କରୁଛନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ସାମ୍ବାଦିକ କରୋନାରେ ତାଙ୍କର ଜୀବନ ଯାଉଥିବା ମାନେ ଖବର ସାମ୍ନାକୁ ଆସୁଛି। ତେଣୁ ନିଶ୍ଚୟରେ ଏଇଟା ଗୋଟେ ମେସେଜ କି
ସମୟ ଯେଉଁ ସମୟ ଦେଇ ଆମେ ଜଟିଳ ପରିସ୍ଥିତି ଦେଇ ଗତି କରୁଛେ, ସମସ୍ତେ ବେଶ ସଚେତନ ହେବାର ଆବଶ୍ୟକତା ରହିଛି। କରୋନାକୁ କେହି ହାଲକା ଭାବରେ ନିଅନ୍ତୁନି ଏବଂ କରୋନା ପ୍ରତି ବେଶ ସଚେତନ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ।